ମୁଇଁ ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୁଲା ହୃଦନ କୁରୁତ୍ କୁରୁତ୍ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୁଟେ ଉଲ୍ଗୁଲାନେ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବି ଆର୍ ନାଇନ ଆଘର ମନ୍ତ୍ରୀ ରିପୁନାଥ ସେଠ ଦେବଦୁରାନ ସମିଆକି 64 ବରଷ ହେଇଛି ଇହାଦେ ତାକର ଘରେ ତାକର କନିଆଁ ଆର୍ 3ଟା ପୁଅ ଅଛନ୍। ଜାନକୀ ସରକାର ଥିଲାବେଲେ ଓଡ଼ିଶାର ଶିକ୍ଷାମନ୍ତ୍ରୀ ଥିଲେ। ସେ ବିଜେପୁର ନିର୍ବାଚନ ମଣ୍ଡଳୀର MLA ହେଇକରି ବିଜେପୁର ନିର୍ବାଚନ ମଣ୍ଡଳୀ ଜଣେ ସଚୋଟ ଆର୍ ଟାଣୁଆ ନେତାକେ ହରାଲା। ତାକର ଶୂନ୍ୟସ୍ଥାନ ପୂରଣ କରବାର୍କେ ଇହାଦେ ଆର୍ କିହେ ନାଇଁନ ବୋଲି ରାଜନୀତିମାନେ କହୁଛନ୍। ଫାଇଲ୍ ଫଟୁ ଦେଖମା ଆସୁନ୍ ଏଚ୍ ଶୋକର ଛାୟା ଚାରିକୁତି ଖେଲି ଯାଉଛେ। ଜୁହାର ମା ସମଲେଇ, ତୋର ପୁଅ ପର୍ଯ୍ୟାମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦେଉଥିବୁ ତୁ ହନଲେଇ।